ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଏବଂ ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଜରିପଡ଼ା ଦଧିବାମନପୁରର ବିଶିଷ୍ଟ ମଦ ବ୍ୟବସାୟୀ ସୁରେନ୍ଦ୍ର ବେହେରା ଓରଫ କାଙ୍ଗାକୁ ଗିରଫ କରିବା ସହିତ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଅବକାରୀ ବିଭାଗର ନିରବତା ଯୋଗୁଁ ସ୍ଥାନୀୟ କାଳୁପଡ଼ା ଘାଟ, ସୋରଣ, ଟାଙ୍ଗୀ, ଚଣ୍ଡେଶ୍ୱର, ଭୂଷଣ୍ଡପୁର, କୁହୁଡ଼ି ଆଦି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିଲା। ବଜାରଘାଟ ଅଞ୍ଚଳରେ ଦିନକୁ ଦିନ ନିଶାଡିଙ୍କର ଉତ୍ପାତ ବି ଢେର ଚାହିଦା ରହିଥିଲା। କିନ୍ତୁ ଟାଙ୍ଗୀ ଅବକାରୀ ଥାନା କାଁ ଭାଁ ଲୋକ ଦେଖାଣିଆ ଚଢ଼ାଉ କରି ବାହାବା ନେଉଥିବା ବେଳେ ଦିନକୁ ଦିନ ବେକାର ଯୁବକମାନେ ନିଶା କାରବାରକୁ ରୋଜଗାରର ଭଲ ମାଧ୍ୟମ ଭାବି ବ୍ୟବସାୟ କରୁଥିଲେ। ବିଗତ କିଛି ଦିନ ହେବ ଟାଙ୍ଗୀ ଥାନା ଆଇଆଇସି ଭାବେ ଦିଗ୍ବିଜୟ ବିଶ୍ୱାଳ ଯୋଗ ଦେଇ ସ୍ଥାନୀୟ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଟାଙ୍ଗୀ ଥାନାରେ ଯୋଗ ଦେଉଥିବା ବେଳେ ନିଶା ମାଫିଆ ଏବଂ ପଥର ଖଣି ମାଫିଆଙ୍କର ନିଦ ହଜିଯାଇଛି। କିନ୍ତୁ ପୋଲିସ ଯେତିକି ଚାଲାକ, ତାଠାରୁ ଅଧିକ ଚାଲାକ ନିଶା ମାଫିଆ। କିଛି ସ୍ଥାନରେ ସିସିଟିଭି ଲଗାଇ ପୋଲିସର ଗତିବିଧି ଦେଖି ଖୁଲମଖୁଲା ବ୍ୟବସାୟ କରୁଛନ୍ତି ତ ପୁଣି କେହି ଜଗୁଆଳି ଲଗାଇ ବ୍ୟବସାୟ ଆରମ୍ଭ କରିଛନ୍ତି। କିନ୍ତୁ ଏସବୁ ଭିତରେ ଜରିପଡ଼ା ଅଞ୍ଚଳର ଜଣାଶୁଣା ମଦ ବ୍ୟବସାୟୀ କାଙ୍ଗାଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଦେଶୀ ମଦ 40 ଲିଟର ଜବତ କରିବା ସହିତ ଅଭିଯୁକ୍ତ କାଙ୍ଗାକୁ 435/22ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଏହି ଆଖିଦୃଷ୍ଟିଆ ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ଜନପ୍ରିୟ ଥାନାଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।